ଗୋଟେ ଥର ଏମିତି ମସରୁମ୍ ବନେଇକି ଦେଖନ୍ତୁ, ସ୍ୱାଦ ପୁରା ଅଲଗା। ଆପଣ ସବୁବେଳେ ମସରୁମ୍ ମସଲା ବନେଇକି ତିଆରି କରୁଥିବେ, କିନ୍ତୁ ଏଇ ମସଲାରେ ମୁଁ କିଛି ଅଲଗା ଆଡ଼୍ କରିଛି, ଯାହାଦ୍ୱାରା କି ମସରୁମ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠାରେ ମୁଁ ନେଇଛି ମସରୁମ୍। ମସରୁମ୍କୁ ଏଭଳି ଭାବରେ ଲମ୍ବା ଲମ୍ବା ସ୍ଲାଇସେସ୍ରେ କଟ୍ କରିନେବା। ଏହାକୁ ଧୋଇକି ସାଇଡ଼ରେ ରଖିଦେବା। ଚାଲନ୍ତୁ, ମସରୁମ୍ ପାଇଁ ଗୋଟେ ମସଲା ତିଆରି କରିବା। ମସଲା ବନେଇବା ପାଇଁ ପ୍ରଥମେ ନେଇ 1 ଇଞ୍ଚ ଅଦା, 4ରୁ 5ଟା ରସୁଣ, 1 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ବଡ଼ ସାଇଜ୍ର ଶୁଖିଲା ଲଙ୍କା। ଏଠାରେ ଅଳ୍ପ ଟିକିଏ ଧନିଆ ପତ୍ର। ଧନିଆ ପତ୍ର ଜରୁର ସେ ଆଡ଼୍ କରିବେ ଫ୍ରେଣ୍ଡସ୍, ଯାହାଦ୍ୱାରା କି ନା ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସବୁଯାକକୁ ମୁଁ ଭଲ କରି ପୁରା ଫାଇନ୍ ଗ୍ରାଇଣ୍ଡ କରିନେଲି। ଏହାକୁ ଆଡ଼୍ କରିଦେବା ମସରୁମ୍ରେ। ତା ସହିତ ଏଠାରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଆପଣମାନେ ମସରୁମ୍ ମସଲା ତ ବହୁତ ଥର ଖାଇଥିବେ, କେବେ ଏଇଭଳି ସୋରିଷ ବଟା ଦେଇକି ବନେଇଛନ୍ତି? ଟେଷ୍ଟ ପୁରା ଡିଫରେଣ୍ଟ ଆସିଥାଏ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବନେଇବାଟା ବହୁତ ସହଜ। ମସରୁମକୁ ସାଇଡ଼ରେ ରଖି କଢ଼େଇରେ ଦେବା 2 ଛୋଟ ଚାମଚ ତେଲ। ତେଲ ଗରମ ହୋଇଗଲେ ଏଥିରେ ଦେବା ସୋରିଷ, ଜିରା ଆଉ କଟିକି ରଖିଥିବା ପିଆଜ। ପିଆଜର କ୍ୱାଣ୍ଟିଟି ଏଠାରେ ଟିକେ ଅଧିକ ରଖିବେ। ମାନେ ଏଠାରେ ମୁଁ 200 ଗ୍ରାମର ମସରୁମ୍ ନେଇଛି, ସେଥିପାଇଁ ଦୁଇଟି ବଡ଼ ସାଇଜ୍ର ପିଆଜ। ପିଆଜକୁ ଲମ୍ବା ଲମ୍ବା ସ୍ଲାଇସେସ୍ରେ କଟ୍ କରିକି ଏଭଳି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପରେ ମୁଁ ଏଠାରେ ଆଡ଼୍ କଲି ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋ ଦେଲା ପରେ ଏଠାରେ ଆଡ଼୍ କରିଦେବା ଲୁଣ, ଲଙ୍କା ଗୁଣ୍ଡ ଆଉ ଗୋଟେ ଥର ସବୁଯାକ ଜିନିଷକୁ ଭଲ କରି ମିକ୍ସ କରିନେବା। ଫ୍ଲେମ୍ରେ ଲୋକୁ କରିଦେବା। ଭଲ କରି ମିଳେଇକି ଏହାକୁ ଢାଙ୍କିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। 5 ମିନିଟ୍ ପାଇଁ ମୁଁ ଏହାକୁ ଢାଙ୍କି ଦେଇଥିଲି। ଦେଖିପାରୁଥିବେ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଟମାଟୋକୁ ଗୋଟେ ଥର ଭଲ କରି ମିଳେଇ ନେବା ଓ ହାଲକା ମ୍ୟାସ୍ କରିନେବା। ହାଇ ଫ୍ଲେମ୍ରେ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ କରି ଭାଜି ନେବା। ପରେ ଆଡ଼୍ କରିଦେବା ମ୍ୟାରିନେଟ୍ କରି ରଖିଥିବା ମସରୁମ୍। ମୁଁ ଏହାକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଥିଲି। ଆପଣ ଚାହିଁଲେ ଏହାକୁ ଅଧ ଘଣ୍ଟା ମଧ୍ୟ ଛାଡ଼ିପାରିବେ। ସବୁଯାକ ମସଲାକୁ ବି ଆମେ ଏଠାରେ ଆଡ଼୍ କରିଦେବା। ମସରୁମ୍ ଦେଇ ସାରିଲା ପରେ ଫ୍ଲେମ୍କୁ ଏକଦମ ହାଇରେ କରିଦେବା ଆଉ ମସରୁମ୍କୁ ନା ପିଆଜ, ଟମାଟୋ ସହିତ ଭଲ କରି ମିକ୍ସ କରିନେବା। ସବୁଯାକ ଜିନିଷ ଭଲ କରି ମିକ୍ସ ହେଇସାରିଲା ପରେ ଏହାକୁ ଆମେ ହାଇ ଫ୍ଲେମ୍ରେ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, କେତେ ସାରା ପାଣି ରିଲିଜ୍ ହେଇଗଲା। ମସରୁମ୍କୁ ନା ଆମେ ଏଇ ପାଣିରେ ହିଁ କୁକ୍ କରିବା। ଗୋଟେ ଥର ସବୁଯାକ ଜିନିଷକୁ ଭଲ କରି ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଏଠାରେ ମୁଁ ଫ୍ଲେମ୍କୁ ପୁରା ଲୋରେ କରିଦେଉଛି। ଗୋଟେ କଭର୍ ଲଗେଇକି ଆମେ ଏହାକୁ ମସରୁମ୍ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ହାର୍ଡ଼ଲି 4ରୁ 5 ମିନିଟ୍ ଲାଗିଥାଏ। ଦେଖିପାରୁଥିବେ, ମସରୁମ୍ ପୁରା ସଫ୍ଟ ହେଇଗଲାଣି, ପାଣି ବି ଶୁଖିଗଲାଣି, ମାନେ ଅଏଲ୍ ସେପାରେଟ୍ ହେଇଗଲାଣି। ଏଇ ସବଜି ନା ଏଭଳି ଭାବରେ ଲିଟପିଟା ହିଁ ଖାଇବାକୁ ଭଲ ଲାଗିଥାଏ। ଯଦି ଆପଣମାନେ ଚାହିଁବେ, ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତିଆରି ହେଇଗଲା ଆମର ସୁପର ଟେଷ୍ଟି ମସରୁମ୍ ବେସର, ଯାହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।